ତମ ବାପ ପୁଅଙ୍କର ଟିକେ ଗଲୁ ଦୋଷ ରହୁଛି ସେ କେସ୍ ଦେଇ ସାରିଲାଣି ଏବେ କ'ଣ କରିବ ସେ ବିଷୟରେ ଚିନ୍ତା ନ କରି ତମେ ବାଡ଼ିଆ ପିଟା ହଉଛ କାଉ ଖାଇଲା ପଣସ ଅଠା ନେଲା ବଗ ଶ୍ରୀବଲି ଏକ କ୍ଲାସ୍ କାଚା ବାଦାମ ମୋ ଅଗ ମୁଁ ଖାଏନି ବଗ ଖାଏ ମାଛ ବୁଲି ବୁଲି ନାଳରେ କାଚା ବାଦାମ ଏକ ନମ୍ବର ଶ୍ରୀବଲି ମୋ ବାଳରେ ନା ତମ ପାଖରେ ଅଛି ଖଣ୍ଡେ ଭଲ ଗାଡ଼ି ନା ତମ ଦେହରେ ଅଛି ଭଲ ବଡି ନା ପିନ୍ଧିବାକୁ ଖଣ୍ଡେ ଅଛି ଭଲ ଚଡି ଆଉ ମୁଁ ଯିବି ଉଡି ଆଉ ଥିବ ଯେ ଖାଇବୁ ସୁନୁ ପାମ୍ପୁଡି ତମକୁ ଟିକେ ଖରାପ ଲାଗୁନି ଆରେ ମୋ ସାଙ୍ଗରେ ସାରା ଜୀବନ ପଖାଳ ଖାଇବା କହି ଆଉ କାହା ସାଙ୍ଗରେ ନେପାଳ ଯିବ ଆରେ ମୁଁ କେମିତି ବଞ୍ଚିବି ଆରେ ତମେ ପରା ମୋ ଧନ ତମକୁ ଦେଇଥିଲି ମୋ ଛୋଟିଆ ମନ ଆଜି କହୁଛ ଏକା ଏକା ଚାଲିଯିବି ବୃନ୍ଦାବନ ମହାରାଜ ଆପଣ ମତେ ଏଇବାର ଦିଅନ୍ତୁ ଟିକେ ଏ ଯୋଉ ମୋ ଶାଢ଼ୀର କୁଞ୍ଚଟା ଟିକେ ବେଶେଜ ହେଇଯାଇଛି ଆପଣ ଟିକେ କୁଞ୍ଚଟା ଭାଙ୍ଗ କରିକି ସେଠି ଟିକେ ପୁରେଇ ଦେବେ ବାସ୍ ଏତିକି କଥା ସାଙ୍ଗେ ସାଙ୍ଗେ କରିଦେବି ପୁତ୍ରୀ ପ୍ରଭୁ ବଞ୍ଚାଅ ବଞ୍ଚାଅ ଏଖଣ୍ଡ କରୁଛେ ମୋ ସହିତ ପ୍ଲିଜ ଏଇ ଦେଖନ୍ତୁ ସୋସିଆଲ ମିଡିଆରେ ଓଡ଼ିଶା ଲୋକମାନେ ମତେ କେମିତି ନିର୍ଯାତିତ କରୁଛନ୍ତି ଘୁଚ ଏ ଭଗବାନ ଗୋଟେ ନିରୀହ ନାରୀ କି ପାଇ ଏ ଭଳିଆ ନିର୍ଯାତନା ମୁଁ ଏକଲା ଥିଲି ଆସିଲେ ମାଡ଼ି ବସିଲେ ଦେଖନ୍ତୁ ମୋ ବ୍ଲାଉଜ ଫାଡ଼ି ଦେଇଛନ୍ତି ଭାଇ ହେଇ ଅନାଅନି ଭିଡିଓ ରହିଲା ଟୋଟାଲ ଭାଇରାଲ କରିଦେବି ମୋ ସ୍ୱାମୀକି ଏଖିନା ଫେରାଅ ନହେଲେ ସିଧା ସାୟା ବ୍ଲାଉଜ ଖୋଲିମି ଗାଁ ତାଟା ନଗା ହାକି ଦୌଡ଼ି ଆରେ ହେ ଫ୍ୟାନ୍ଟା ପୋଡ଼ି ଯାଇଛି ନା କ'ଣ ଲାଇଟ୍ ତ ଜଳୁଛି କ'ଣ କରିବ ମଣିଷ ଯେ ଗରମକୁ ଫ୍ୟାନ୍ ପୋଡ଼ି ଯାଇଛି ଯାଏ ସେପଟେ ଶୋଇପଡ଼େ ଆରେ ହେ କାଲି ମୂଷାମରା ଔଷଧଟା ଆଣିଥିଲି ଗରାରେ ଗୋଳେଇକି ଦେଇଦେଲେ ମରିଯିବେ କି ମୂଷା ମୂଷା ଗରା ବି ମଣିଷକୁ ଟେକିକି ନେଇଯିବେ ଯାଏ ସେ ବରା କୁଆଡ଼େ ଗଲା ଦେଖେ ବାପା ବୋଧେ ଉଠିଗଲେଣି ଦେଖିଦେଲେ ପ୍ରୋବ୍ଲେମ୍ ହେଇଯିବ ବୁଝିଲ ତମେ ଗୋଟେ କାମ କର ସେପଟେ ରୁମ୍ରେ ଲୁଚି ଯାଇଥାଅ ବାପା ଶୋଇଗଲେ ଆସିବ ଏଇ ଦେଖୁଛ ମୁଁ ସିନା ମଧୁକୁ ଇଆ ଛଡ଼ିକିରି କହୁଛି ସେ ଜାଣିଛି ମୁଁ ଏ ରୁମ୍ରେ ଶୋଇ ବୋଲି ମୋ ପାଇଁ ସେଜ ପାରିଦେଇଛି ତମମାନଙ୍କ ପାଇଁ ମୁଁ ବାହାରେ ଦାଦନ ଖଟୁଛି ଆଉ ଆଜି ଯେତେବେଳେ ଘରକୁ ଆସିଛି ତମେ ସମସ୍ତେ ମୋତେ ସ୍କୁଲ ଘରକୁ ପଠେଇ ଦେଉଛ ନାଇଁ ବାପା ସେମିତି କହନା ନାଇଁ ରେ ବାବୁ ସେ କଥା ନୁହଁ ତୁ 14 ଦିନ ରହିପାରିବୁନି ନା ମୁଁ ରହିବିନି ମୁଁ ସୁରଟରେ ଥିଲି ଭଲ ଥିଲି ଏଠି ଆସିକି ପାଣିଆ ଡାଲି ଭାତ ମୋ ଦେହରେ ଯିବନି ମୁଁ ଯାଉଛି ସୁରଟ ଏ ବାପୁ ଶୁଣୁ ଏ ବାପା ଓ ବାବୁ ଭାଇ ସିଏ ଗରାଖ ମୁଁ ଏ ଦୋକାନ ମାଲିକ ମାନେ ଏ ଦୋକାନଟା ମୋର କଣ ଦରକାର କୁହ ତମେ ଦୋକାନ ମାଲିକ କି ଗରାଖ ଭାଇ ଖାଇଥାନି ମୁଁ ଆଚ୍ଛା ସେଇଆ କହୁନ ଭଗବାନ